जल्दी दे काटो केमिति होनी केमिति मुंह बड़ा हमको ना माकड़ ही जरूर पियाज जीरा राइस जय जगन्नाथ जय माँ समली वेलकम टू आवर पेमोमा विलेज कुकिंग चैनल वीडियो टिक्कू सस्ता जाएंगे देखंतु आउ एंजॉय करंतु आज हम जीरा राइस और छत तरकारी करछि वंदे उत्कल जननी भारत माता की जय। पत्र बासमती और किसी प्रकार चावल पड़ जाऊँ हाँ तो वर्तमान जीरा राइस पे घी और जीरा को छुंक करिया वर्तमान आमे याको नियरे गरम करूछि जीरा पकाई दे जीरा राइस पूरा रेडी हो गला
टमाटो अदा पियाज रसुण लंका गोटा हलदी आलू भूषण पत्र भूषण पत्र भूषण पत्र पत्र आंबुला आंबुला सुखिला लंका चूरे हाथ दोनों फोड़ दे ऐसे ही कूद रे छत अरे छत काय पट्टी होतं की रे केना केना है ये बड़ बड़ जी है ताके पर दिया दूसरा खाना से टमाटो बड़ बड़ काट ए हो पकड़ाई जल्दी दे काटो आओ बस काटी अन्ना मैंने छड़ाओ ले तो चला होता जहां पर से कर ले पकड़ाई शिशु दोस्त कौन खाएगा देले चॉकलेट देले तुमको शिशु केते का खाया को दे तेसी चॉकलेट देले हो मां बागे छड़ाओ हाथ काटे जे बागे छड़ाओ ओ भाई एठी जो ताटेड़ नहीं ताकू नहीं कि भूसंग पत्र छड़ाओ कौन लग दियो ठाकुरा हळदी दियो अदा दियो
ଧନ ହେଲୋ ଅଦା ରସୁଣ ଛେଚି ଦେଇଛି ଆଉ ଲଙ୍କା ଗୁଣ୍ଡ ଛେଚି ଦେଇଛି। ମୁଁ ଆଳୁ ଟମାଟୋ କାଟି ଦେଇଛି। ମୁଁ ଛତୁ କାଟି ଦେଇଛି। ଆଳୁ ପିଆଜ ପକେଇବି। ତେବେ ଚାଲ ଆଜି ମା ରୋଷେଇ କରିବ, ଆମେ ତା ହାତର ରନ୍ଧା ଟେଷ୍ଟ କରିବା। ସମସ୍ତେ ରେଡି ତ? ରେଡି? ପଡ଼ିବ ଆଉ ଛତୁ ଭାଜିବୁ ଆଗ। ମା ସୋରିଷ ତେଲ ପକେଇ ଦେଇଛି। ଏବେ ଓମ ଗୋଟା ମସଲା ପକେଇବ। ପକା। ଏବେ ପଡ଼ିବ ପିଆଜ। ପକା। ହଉ ସେତିବ ସେତିବ। ପଡ଼ିବ ପରା ହେଇ କାଜୁ ହେଇଥିଲା ଆଉ ସେ ଲବଙ୍ଗ କରୁଛୁ ପଡ଼ିଯିବ। ଓମ ଲୁଣ ପକାଅ। ଲୁଣ ପଡ଼ିଲା। ଅଦା ପକାଅ। ରସୁଣ ପକାଅ। ଓମ ଏବେ ହଳଦୀ ପକାଅ। ଠାକୁରା ଏବେ ଲଙ୍କା ପକାଅ। ଠାକୁରା ଟମାଟୋ ଅଧା ପକାଅ। ଖାଉ ପକେଇବୁ। যা ওখানে দিও। আলু পকাও। ଆମେ ଗରମ ମସଲା ପ୍ରସ୍ତୁତ କରିବା। ଗୋଟା ଡାଲଚିନି, ଗୁଜୁରାତି, ଲବଙ୍ଗ, ଚକ୍ର ଫୁଲ, ଗୋଲମରିଚ, ଏବେ ଆମ ଗରମ ମସଲା ରେଡି ହେଇଗଲା। ଏବେ ଛତୁ ପଡିବ। ଚାଳ ଆଣିବି ଆଉ ଭାତ ଖାଇ ଧୋଇ ନହେଲେ ଏଇଟା ତ ଜାଳିରେ ହେଇଯିବ। ଏବେ ଆମ୍ବୁଲ ପଡିବ। ଆମ୍ବୁଲ ଟିକେ ଆଣିଲେ
ସେମିତି ହନି ମୋ ପୋପଡ଼ି ମୋ କଣ୍ଟା ବାଡ଼ିରେ ପଡ଼ି ତୋର କ'ଣ ବୁଝି ଅଛି ଯେ ଆରେ କଣ୍ଟା ବଣକୁ ପେଲୁନୁ ତୁମ ଏଇ ସେମିତି ହନି ସେମିତି ଯୋଉ ମୁହଁ ବଡ଼ ହମସ ନା ମାଙ୍କଡ ହେଇଯାଉ ଡେଇବୁ। ଓମ୍ ଛୁରୀଟା ଦବ। ସେଇଟା ଛୁରୀ ଖାଆନ୍ତୁ ଆପଣମାନେ ଭାବୁଥିବେ ଆମେ ଏଇଟା କ'ଣ କରୁଛୁ ସମସ୍ତେ, କିନ୍ତୁ ଆପଣମାନେ ଖାଲି ଗରମ ମସଲା ପକେଇକି ତରକାରୀଟା କରନ୍ତି। ଆମେ ଆଜି ସୋରିଷର ଆଉ ଗରମ ମସଲା ଫେଣ୍ଟିକି ତରକାରୀଟା କରିବୁ। ଦେଖ ତା ପିଲା କହିବୁ ଭୂଷଙ୍ଗ ଧନିଆ ପତ୍ର ଆଉ ଭୂଷଙ୍ଗ ପତ୍ର ପଡ଼ିଲା। ଏଇଟା ଘାଣ୍ଟି ଦେଇ ତାକୁ ପକେଇ ଏବେ ଆମେ କସ୍ତୁରୀ ମେଥି ପକେଇବା। ଏବେ ଖାଇବାକୁ ଏନ୍ଜୟ କରିବା। ଖାଅ ପୁରା ରେଡି, ପୁରା ନଙ୍ଗା ଭାବରେ ହେଇଛି, ମସ୍ତ ଲାଗୁଛି। କ'ଣ ପୁରା ଲାଗୁଛି। ବଢ଼ିଆ ତାକୁ ଦିଏ ନା ହ୍ୟାଲୋ ବବନି ପିଆଜ ବଢ଼ି ମୋତେ ତ ଆଇଥିଲା କୁଆଡ଼େ ଗଲା ଆଉ ଟିକେ ଫୋନ୍ କରୁନୁ ଆଉ ସେ ଆକୁ ଖାଉନୁ ଖାଏ ବିଦେଶ ସାଙ୍ଗମାନେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରିଦିଅନ୍ତୁ।